ଆଜି ହେଉଛି ବ୍ରହ୍ମା ପୂର୍ଣ୍ଣିମା, ଯେଉଁଦିନ କି ପ୍ରଭୁ ବଳଭଦ୍ର ଜନ୍ମଦିନ। ଆଉ ଆଜି ମଧ୍ୟ ଆମେ ଏଇ ମା ତାରିଣୀଙ୍କ ପୀଠରେ ଅଛୁ, ଘଟଗାଁ ମା ତାରିଣୀଙ୍କ ପୀଠରେ। ଏଠି ମଧ୍ୟ ଭକ୍ତଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଛି। ପୂର୍ଣ୍ଣିମାରେ ମଧ୍ୟ ବହୁତ ଦିଗରୁ ବହୁତ ଆଡ଼ୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ଆମେ ସିଧାସଳଖ ସେ ମନ୍ଦିରରେ ଯେଉଁ ପୂଜକ ଅଛନ୍ତି ତାଙ୍କୁ ପଚାରି ବୁଝିବା ଆଜି ରୀତିନୀତି କ'ଣ ରହିଛି ଆଉ ଲୋକଙ୍କ ଭିଡ଼ କେତେ ରହିଛି। ଆପଣଙ୍କ ଆଜି କେମିତି କ'ଣ ରହିଛି ରୀତିନୀତି, କେତେ ଭିଡ଼ ରହିଛି? ଆଜି ହେଉଛି ବ୍ରହ୍ମା ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମ। ମାଆଙ୍କର ଯେଭଳି ଭାବରେ ପ୍ରତ୍ୟେକ ଦିନ ରୀତିନୀତି ଅଛି ସେଇଭଳି ରୀତିନୀତି ଚାଲିଛି। ଏବଂ ଏଇ ବଳଭଦ୍ର ଜନ୍ମ ଆଜି ବ୍ରହ୍ମା ପୂର୍ଣ୍ଣିମା, ଏହି ଅବସରରେ ମାଆଙ୍କ ନିକଟରେ ବହୁ ସଂଖ୍ୟାରେ ଭକ୍ତ ଦର୍ଶନ ପାଇଁ ଆସିଛନ୍ତି ଏବଂ ବହୁ ଦୂରଦୂରାନ୍ତରୁ ବହୁତ ଭକ୍ତ ଆସୁଛନ୍ତି। ଏବଂ ଅନ୍ୟ ଦିନମାନଙ୍କରେ ଏମିତି ନିର୍ଦ୍ଦିଷ୍ଟ ଦିନ ରହିଛି ସୁନାବେଶ ହୁଅନ୍ତି, କିନ୍ତୁ ଆଜି ମାଆଙ୍କର ସୁନାବେଶ ନାହିଁ। ସଂକ୍ରାନ୍ତି ଦିନ ମାଆଙ୍କର ସୁନା, ପ୍ରତ୍ୟେକ ମାସର ସଂକ୍ରାନ୍ତି ଦିନ ସୁନାବେଶ ହୁଏ। ଏଠି ମାଆଙ୍କର ସ୍ନାନ ମାର୍ଜନା, ବଡ଼ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା, ପ୍ରତ୍ୟେକ ଦିନ ଯାହା ସବୁ ନୀତିକାନ୍ତି ରହିଛି ସେଇଭଳି ସବୁ ଚାଲିଛି। ଆଉ ଭକ୍ତମାନଙ୍କର ମାଆଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ମଧ୍ୟ ହୋଇଛି ଏବଂ ସୁରୁଖୁରୁରେ ଭକ୍ତ ଦର୍ଶନ କରିକି ମାଆଙ୍କର ସାନ୍ନିଧ୍ୟ ଲାଭ କରିକି ଯାଉଛନ୍ତି। ଆପଣ ଦେଖିଲେ ଆଜି ପୂଜକ ଯାହା କହୁଛନ୍ତି ବହୁତ ଭକ୍ତଙ୍କ ଭିଡ଼ ପରିଲକ୍ଷିତ। ଆମେ ଜଣେ ଭକ୍ତଙ୍କର ନେବା ପ୍ରତିକ୍ରିୟା, କାହିଁକି ସେ ଆସିଛନ୍ତି ଆସିଛନ୍ତି କାହିଁକି କ'ଣ ଆପଣ ଆପଣ କୋଉଠୁ ଆସିଛନ୍ତି ଆଜ୍ଞା? ଆଜି ଆଜି ଆସିଛୁ ଫ୍ୟାମିଲି ନେଇକି ଆମର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ମୋର ଥିଲା ମାନସିକ କରୋନା ଦିନଠୁ ବାପା ମାଆଙ୍କୁ ଟିକେ ଦର୍ଶନ କରେଇଲୁ, ଭାଇ ଭାଉଜ ସମସ୍ତେ ଆମେ ସମସ୍ତେ ମିଳିକି ଆସିଛୁ। ଆଉ ମୋର ଏମିତି ମାଆଙ୍କୁ ଦେଖିଲି ମୋ ମନ ବହୁତ ଖୁସି ଲାଗିଲା, ଆଉ ସାମ୍ନାରେ ଦେଖିଲି ଟିକେ ଠାକୁରଙ୍କୁ ମୋର ଭଲ ଲାଗିଲା। ବହୁତ ବିଶ୍ୱାସ, ମାଆଙ୍କୁ ଯାହା ଡାକିଲେ ବି ମା ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି ସବୁ ଡାକ। ଏଇଆ ଆଉ ଶୁଣିଲେ ତାର ଉପାୟ କ'ଣ ଅଛି? ଆପଣ ଦେଖିଲେ ଭକ୍ତଙ୍କ ମନରେ ମଧ୍ୟ ଭକ୍ତ ଗଦଗଦରେ ଆଖିରୁ ଲୁହ ଝରି ଯାଉଛି। ଇଏ ହେଉଛନ୍ତି ସେଇ ମା, ସେଇ ଜଗତର ମା, ମା ତାରିଣୀ। ଏବଂ ଆଜି ମଧ୍ୟ ଏଇ ପୂର୍ଣ୍ଣିମାରେ ଭକ୍ତଙ୍କର ବହୁତ ଭିଡ଼ ପରିଲକ୍ଷିତ ହୋଇଛି, ଯାହା ଆପଣମାନେ ଦେଖିଲେ ମଧ୍ୟ ଭକ୍ତ ଅତି ସୁରୁଖୁରୁରେ ମାଆଙ୍କୁ ଦର୍ଶନ କରି ଯାଉଛନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ପାଇଁ ମାଆଙ୍କ ନିକଟରେ ଡାକୁଛନ୍ତି। କେନ୍ଦୁଝର ମା ତାରିଣୀ ପୀଠରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।